ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ବିଶ୍ୱ ମାତୃଭାଷା ଦିବସ ପାଳିତ। ବାଲେଶ୍ୱର ସଦର ବ୍ଲକ ବଡ଼କିଆ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୁରାତନ ବିଦ୍ୟାର୍ଥୀ ପରିଷଦ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ସାଉଁ ତରଫରୁ ସ୍ଥାନୀୟ ଗ୍ରାମବାସୀ, ମେଟ୍ରିକ ପରୀକ୍ଷାର୍ଥୀମାନଙ୍କ ଅଭିଭାବକଙ୍କ ଉପସ୍ଥିତିରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ପରିଷଦର ସଭାପତି ଜଳଧର ସାମଲ ଅଧ୍ୟକ୍ଷତାରେ ଆୟୋଜିତ "ମୋ ଭାଷା ମୋ ପାଇଁ ଶ୍ରେଷ୍ଠ" ଆଲୋଚନା ଚକ୍ରରେ ଇଞ୍ଜିନିୟର ମନମୋଥ କୁମାର ବାରିକ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ପରିଷଦର ସମ୍ପାଦକ କବି ସୁଧାକର ସେଠୀ ପ୍ରାରମ୍ଭିକ କଥା ରଖିବା ସହ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଅଗ୍ରଣୀ ଭୂମିକା ନେଇଥିବା ବରପୁତ୍ରମାନଙ୍କୁ ସ୍ମରଣ କରିଥିଲେ। ଶ୍ରୀ ସେଠୀ କବିତା ମାଧ୍ୟମରେ ନିଜ ମାତୃଭାଷାର ଜୟଗାନ କରିବା ସହ ଆଗାମୀ ଦିନରେ ଭାଷାର ସୁରକ୍ଷା, ବିକାଶ ପାଇଁ ପରିଷଦ ବିଭିନ୍ନ କାର୍ଯ୍ୟକ୍ରମ କରିବ ବୋଲି ଜଣାଇଥିଲେ। ବିଶେଷ କରି ଛତୁ ଫୁଟିଲା ପରି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଆତ୍ମପ୍ରକାଶ, ମାତୃଭାଷାର ସୁରକ୍ଷା ପାଇଁ ପୁଣି ଏକ ବିପ୍ଳବ ଆବଶ୍ୟକ ବୋଲି ଯୁବ ସଂଗଠକ ସବ୍ୟସାଚୀ ଶତପଥୀ ନିଜ ବକ୍ତବ୍ୟରେ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ନବକୁମାର ନାୟକ, ବିଜୟ କୁମାର ଦାସ, ଠକରଚରଣ ପାଢ଼ୀ, ଜୟଶ୍ରୀ ରାଉତ, ଲକି ସାମଲ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦିକା ସାବିତ୍ରୀ ରାଣୀ ଦାସ, ଶୁଭ୍ରାଂଶୁ କୁମାର ରାଉତ, ଭବେଶ କୁମାର ମହାନ୍ତି, ରାହୁଲ କୁମାର ବାରିକ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଚନ୍ଦ୍ର ମହାନ୍ତି, ହିମାଂଶୁ ପରିଡ଼ା, ଶାନ୍ତନୁ କୁମାର ପାଣିଗ୍ରାହୀ, ସୁଧାକର ରାଉତ, ରଞ୍ଜନ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ। ରଶ୍ମିରଞ୍ଜନ ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଧାକର ସେଠୀ। ଆଜି ବଡ଼ିକିଆ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପୁରାତନ ବିଦ୍ୟାର୍ଥୀ ପରିଷଦ ତରଫରୁ ବିଶ୍ୱ ମାତୃଭାଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଏଠି ପରୀକ୍ଷାର୍ଥୀମାନଙ୍କର ଅଭିଭାବକମାନେ ଆଜି ଉପସ୍ଥିତ ଥିଲେ। ତା ସହିତ ବଡ଼ିକିଆର ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହି ଏହି ବିଶ୍ୱ ମାତୃଭାଷା ଦିବସକୁ ସୁଚାରୁ ରୂପେ ପାଳନ କରିଛନ୍ତି। ମୁଁ ଏଇ ଅବସରରେ ପଦିଏ କହିବି, ମୋ ଭାଷା ମୋ ପାଇଁ ଶ୍ରେଷ୍ଠ, ମୋ ଭାଷା ମୋ ପାଇଁ ଶ୍ରେଷ୍ଠ। ଆଜି ବିଶ୍ୱ ମାତୃଭାଷା ଦିବସ ଅବସରରେ ମନେ ପଡ଼େ ବ୍ୟାସକବି ଫକୀରମୋହନଙ୍କୁ, କୁଳବୃଦ୍ଧ ମଧୁସୂଦନ ଦାସଙ୍କୁ, କବିବର ରାଧାନାଥ ରାୟଙ୍କୁ, ଗୋପବନ୍ଧୁ ଦାସଙ୍କୁ। ସେମାନଙ୍କର ଅନବଦ୍ୟ ଉଦ୍ୟମ ଫଳରେ ଆଜି ସମଗ୍ର ଉତ୍କଳ ଭୂଖଣ୍ଡ ତାର ଭାଷାଭିତ୍ତିକ ରାଜ୍ୟ ହିସାବରେ ଆଜି ସର୍ବ ଆଦୃତ ଲାଭ କରିଛି। ସୁନ୍ଦର କେଡ଼େ ମଧୁରତା ହସ, ଓଡ଼ିଆ ଭୂଖଣ୍ଡେ ହୋଇଣ ଜନମ, କହି ଓଡ଼ିଆ ହୁଏ ମୁଁ ଗର୍ବିତ, କହି ଓଡ଼ିଆ ହୁଏ ମୁଁ ଗର୍ବିତ। ମାଠୁ ଶୁଣିଛି ଶିଖିଛି, ମାଠୁ ଶୁଣିଛି ମାଠୁ ଶିଖିଛି, ବିଦ୍ୟାଳୟ ଦେଇଛି ଶୁଦ୍ଧତା। ମାଠୁ ଶୁଣିଛି ମାଠୁ ଶିଖିଛି, ବିଦ୍ୟାଳୟ ଦେଇଛି ଶୁଦ୍ଧତା। ଯେଉଁଠି ଥିଲେ ଯେମିତି ଥିଲେ, ମୋ ପାଇଁ ଶ୍ରେଷ୍ଠ ମୋ ଭାଷା, ମୋ ପାଇଁ ଶ୍ରେଷ୍ଠ ମୋ ଭାଷା। କେତେ ଦୁର୍ଦିନ ଦେଖିଛି ମୋ ଭାଷା। ଟିକେ ଆଗରୁ ମୁଁ କହୁଥିଲି, ଭାଷା ସୁରକ୍ଷା ପାଇଁ, ଏ ଭୂଖଣ୍ଡର ସୁରକ୍ଷା ପାଇଁ କେତେ ସଂଗ୍ରାମ କରିବାକୁ ପଡ଼ିଛି। ଏପଟେ ବଙ୍ଗାଳୀ, ଏ ବଙ୍ଗ ଭାଷାଭାଷୀ ଲୋକମାନେ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ସେ ସମୟରେ ବ୍ୟାସକବିଙ୍କର ଅନବଦ୍ୟ ସଂଗ୍ରାମ ଆମକୁ ଆଜି ଓଡ଼ିଆ କହିବାର ସୁଯୋଗ ଦେଇପାରିଛି। ଆମେ ଗର୍ବିତ ମଧ୍ୟ ଅନୁଭବ କରୁଛୁ ଆମ ଭାଷା, ଆମ ଭୂଖଣ୍ଡ ପାଇଁ। କେତେ ଦୁର୍ଦିନ ଦେଖିଛି ମୋ ଭାଷା, ଲଢ଼ିଛି ସଙ୍କଟ ଘଡ଼ିରେ, ତା ଫକୀରମୋହନ ତା ମଧୁସୂଦନ ଟେକ ରଖିଲେ ମହିରେ। ଏପଟେ ବଙ୍ଗ ସେପଟେ ବିହାର, ଏପଟେ ବଙ୍ଗ ସେପଟେ ବିହାର, ଆନ୍ଧ୍ର ଆସୁଥିଲା ମାଡ଼ି। ଆଜି ବି ବଙ୍ଗ ଭାଷା ଭାଷୀଙ୍କ ସେ ଗୀର ମନେ ପଡ଼ିଗଲେ ହୃଦୟ ଯାଏ ଚିରି, ହୃଦୟ ଯାଏ ଚିରି। ଧନ୍ୟ ମୋ ଜାତି, ଧନ୍ୟ ମୋ ଜାତି, ଲଢ଼ୁଆ ଜାତି, ପାଦେ କରେ ଦଣ୍ଡବତ। ମୋ ଭାଷା ମୋ ମାଟିର ସୁରକ୍ଷା ପାଇଁ ସଭିଏଁ ସଦା ସମର୍ପିତ, ସଭିଏଁ ସଦା ସମର୍ପିତ। କେତେ କେତେ ସାହିତ୍ୟ କାବ୍ୟ କବିତା, କେତେ କେତେ ସାହିତ୍ୟ କାବ୍ୟ କବିତା ଛୁଇଁଛି ସଭିଙ୍କ ହୃଦ। ଭଞ୍ଜ ସାହିତ୍ୟର ଅମଳିନ ଚିତ୍ର ଆଜି ବି ବିଶ୍ୱବିଦିତ, ଆଜି ବି ବିଶ୍ୱବିଦିତ। କବିବର ରାଧାନାଥ ରାୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ଦୀନକୃଷ୍ଣ କର ଯେ ରସକଲ୍ଲୋଳ ପାଠ କରିଛି ସେ ହିଁ ଜାଣିଛି। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଶୂଦ୍ର ମୁନିଙ୍କ ମହାଭାରତ, ଭକ୍ତି ରସ ଭରା ଜଗନ୍ନାଥ ଦାସଙ୍କ ଭାଗବତ ଘରେ ଘରେ ଆଜି ପରିଚିତ। ଦୀନକୃଷ୍ଣଙ୍କ ସେ ରସକଲ୍ଲୋଳ, ଦୀନକୃଷ୍ଣଙ୍କ ସେ ରସକଲ୍ଲୋଳ ଥରେ ଯିଏ ପାନ କରିଛି ଧନ୍ୟ ହୋଇଛି ଜୀବନ ତାର, ସେ ରସର ଅମୃତ ପରଶ ଲାଭ କରିଛି, ସେ ଅମୃତ ପରଶ ଲାଭ କରିଛି। ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟ, ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟ, ରାଧାନାଥଙ୍କ ନନ୍ଦିକେଶ୍ୱରୀ, ନାରୀ ଚିତ୍ରର ଅମ୍ଳାନ ଚିତ୍ର ହୃଦକୁ ଦେଇ ନେଇଛି କିଣି। କେତେ କେତେ ରଥୀ, ଭାଷା ବିଶାରଦ, ମମାଟିର ଯୋଗ୍ୟ ଶ୍ରୋତା, ସାରା ବିଶ୍ୱରେ ଦିଣ୍ଡିମ ପିଟିଛି, ମୋ ଭାଷା ଆଜି ଜଗତ ଜିତା, ମୋ ଭାଷା ଆଜି ଜଗତ ଜିତା। ତେଣୁ ମୁଁ ପରବର୍ତ୍ତୀ କଥା ରଖିବା ପାଇଁ ଆମର ପରିଷଦର ବରେଣ୍ୟ ସଭାପତି ଜଳଧର ସାମଲ ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ କଥା ରଖିବେ। ପରବର୍ତ୍ତୀ ସମୟରେ ଆପଣମାନେ ଅନ୍ୟମାନେ ମଧ୍ୟ କଥା ରଖିବେ। ଧନ୍ୟବାଦ। ଗୋଟେ କଥା କହିବି, ମାତୃଭୂମି ମାତୃ ଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣେ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆମେ ବର୍ତ୍ତମାନ ଏମିତି ସ୍ଥିତିରେ ଅଛୁ, ନିଜ ମାଆକୁ ଆମେ ଭୁଲି ଯାଉଛୁ, ଧରମ ମାଆକୁ ଆଦର କରୁଛୁ। ଯେମିତି ପରିବେଶଟା ଏଇଭଳିଆ ସୃଷ୍ଟି ହେଇଛି, ବହୁତ ଜାଗାରେ ସେବା ହେଇଛି, ଠିକ୍ ସେଇଭଳି ଘଟଣା ଏଠି ଘଟୁଛି। ଆମେ କେଉଁଠି କିଏ ସ୍ପିଚ୍ ଦେଲା, କେଉଁଠି କିଏ ଆମେ ଦେଖୁଛୁ ଟିଭିରେ, ଫିଲ୍ମରେ ହେଉ ବା ଯାତ୍ରାର ହିରୋଇନ୍ ହିରୋମାନେ ଯେତେବେଳେ ସେ କିଛି କହୁଛନ୍ତି, ସେ ଅଳ୍ପ କେତେଟା ୱାର୍ଡ଼ ଶିଖିଛନ୍ତି, ଖାଲି କାନ୍ଧ ଟେକି ଶିଖିଛନ୍ତି। ଅବଭିୟସଲି ଆକ୍ଚୁଆଲି ଏଇ କେତେଟା ଜିନିଷ ବ୍ୟତୀତ ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ଯେହେତୁ ସେମାନେ ସେଲିବ୍ରିଟି, ତାଙ୍କ କଥାକୁ ବି ଆମେ ଶୁଣୁଛୁ। କିନ୍ତୁ ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଜନ୍ମ ନେଲୁ, କାହା ପାଖରୁ ଜନ୍ମ ନେଲୁ? ଆମ ମା ପାଖରୁ ଜନ୍ମ ନେଇଛୁ। ଆମ ମା ଦେଇଥିବା ଭାଷା ହେଉଛି ମାତୃଭାଷା। ପ୍ରଥମେ ଆମେ ଶିଖିଛୁ ଯାହା, ତାକୁ ଆମେ କେବେ ଜୀବନରେ ଭୁଲିବାନି। ଇଂଲିଶ ମିଡ଼ିୟମରେ ଆମେ ପଢ଼େଇ ପାରିବା। ଇଂଲିଶ ମିଡ଼ିୟମରେ ପଢ଼ିଲେ, ମୁଁ ଲିଟୁ କଥାରେ ଟିକେ ବ୍ୟତିକ୍ରମ କରିବି ଯେ ଇଂଲିଶ ପଢ଼ିଲେ ଯେ ଚାକିରି, ଭଲ ଚାକିରି କରିବ, ସେଟା ମୁଁ ମାନିବିନି। କାରଣ ଯିଏ ଇଂଲିଶ ଭଲ କହିଛି, ସେ ବି ଭଲ ଚାକିରି କରିନି, ସେ କଥାର ନୁହଁ। କଥା ହେଉଛି, ଇଂଲିଶଟା ଆମେ ଜାଣିଲେ ସେଟା ହେଉଛି ଇଣ୍ଟରନ୍ୟାସନାଲ୍ ଭାଷା, ଆମେ ଯେକୌଣସି ଜାଗାକୁ ଗଲେ ସେ ଇଂଲିଶରେ କହିପାରିବା। କିନ୍ତୁ ଆମ ମାଆକୁ ଆମେ କେମିତି ଭୁଲିଯିବା? ଆମ ମାତୃଭାଷାକୁ କେମିତି ଭୁଲିଯିବା? ଯେତେବେଳେ ଯେ ଆମର ସୁଧାକର ବାବୁ ଯେ କହୁଥିଲେ, କବିମାନଙ୍କର ନାଁ ଅନାଇକି କହିଲେ, ତେଣୁ କହିଲେ ତ ବହୁତ କଥା ହେଇଯିବ। ତେଣୁ ମୁଁ ଖାଲି ସେତିକି କହିବି, ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ଆମର ମାତୃଭାଷା ଓଡ଼ିଆକୁ ସ୍ୱୀକୃତି ଦିଆଯାଇନଥିଲା, ସେମାନଙ୍କର ଆପ୍ରାଣ ଉଦ୍ୟମରେ ସ୍ୱୀକୃତି ଦିଆଯାଇଛି। ଆମେ ଆମର ନିଜର ମାଆର ପରିଚୟ ଆମେ ପାଇଛୁ। ତେଣୁ ଆମେ ସେଇ ମାଆକୁ ସମ୍ମାନ ଦେବୁ, ସେଇ ଭାଷାକୁ ସବୁବେଳେ ଆମେ ପ୍ରୟୋଗ କରିବୁ, ସେଇ ଭାଷାକୁ ଆହୁରି ଆଗକୁ କେମିତି ଯିବ ତାର ତର୍ଜମା କରିବୁ। ଶୁଦ୍ଧ ଭାଷା କିପରି ହେଇପାରିବ, ଶୁଦ୍ଧ ଭାଷା କହିବା, ସମସ୍ତଙ୍କୁ କହିବାଟା ହିଁ ଭଲ। ତେଣୁ ଆମେ ଓଡ଼ିଆରେ କହିଲେ ଅସୁବିଧା କିଛି ନାହିଁ, କିନ୍ତୁ କିଛି ଲୋକ ଖାଲି ଏତିକି ଜାଣିଛନ୍ତି ଯେ ଓଡ଼ିଆ କହିବା, ତା ଭିତରେ ଇଂଲିଶଟାକୁ ଆମେ ଟିକେ ମିଶାଇ ଦେଲେ ଯେ ଆମେ ଟିକେ ଅଧିକ ଜ୍ଞାନୀ ବୋଲି ନିଜକୁ ଦେଖେଇ ହେବା, ଏଟା ଠିକ୍ ନୁହଁ। ଆଜିକାର ଦିବସ ବିଶ୍ୱ ମାତୃଭାଷା ଦିବସ, ଗୋଟେ ପୁଣ୍ୟ ଦିନ। ଆଉ ମୋତେ ସୌଭାଗ୍ୟ ମିଳିଛି, ମୁଁ କିଛି ଦୁଇ ପଦ ମୋର ଛୋଟିଆ, ମାନେ କ'ଣ କହିବି, ଆମେ ଦେଖନ୍ତୁ, ଆମେ ମାତୃଭାଷା ଦିବସ ପାଳନ କରୁଛନ୍ତି, କିନ୍ତୁ ଆମ କଥା କଥାକେ ଇଂରାଜୀ, ହିନ୍ଦୀ ଏସବୁ ଜିନିଷ ଆମ ପାଟିରୁ ବାହାରି ପଡ଼ୁଛି। କିନ୍ତୁ କାହିଁକି ନା ସେଇଟା ଆମେ ପ୍ରାକ୍ଟିସ୍ କରୁଛନ୍ତି, ସବୁଦିନ ସେଇ କଥା ହିଁ କହୁଛନ୍ତି। ଆଉ ଯେଉଁ ଭାଷାରେ ଆମେ ଜନ୍ମ ହେଇଛୁ, ସେଇ ଭାଷାର କଥା ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଯେତିକି, ଯଦି ଆମେ 2 ମିନିଟ୍ କଥା ହେବୁ, ତା ଭିତରେ ଦୁଇଟା ତିନିଟା ଇଂଲିଶ କି ହିନ୍ଦୀ କଥା ଆମେ କହିଦେଉଛୁ। ତେଣୁ ସେଥିରେ ଦୁଃଖ ବି ପ୍ରକାଶ କରିବାର ଅଛି, ଆଉ ସେଇ ଶିକ୍ଷା ନେଇକି ଆମକୁ ଆମ ଭାଷା ପ୍ରତି କିଛି କରିବାର ଅଛି। ମୁଁ ମୋ କଥା ମାଧ୍ୟମରେ ଗୋଟେ ଦୁଇଟି କଥା କହିବି, ଯେଉଁଟା ମାନେ ମୁଁ ଭାବେ ସବୁବେଳେ ଯେ ଆମେ କ'ଣ କରିବା ଉଚିତ। ମୁଁ ତାର ଉଦାହରଣ ଏମିତି ଦେବି ଯେ ଯେମିତି ମନେ କରନ୍ତୁ, ଆମର ଦେଶର ସମ୍ବିଧାନ ଅଛି, ବିଭିନ୍ନ ନିୟମାବଳୀ ସବୁ ଅଛି। ଆମେ କେମିତି ଆମେ ନିଜେ ରହିବୁ, ଏଇ ଦେଶରେ ରହିବା ପାଇଁ ଆମେ କେଉଁ କେଉଁ ଜିନିଷକୁ ମାନିବୁ, କେଉଁ କେଉଁ ଜିନିଷକୁ କରିବୁ। କିନ୍ତୁ ସର୍ବଶେଷରେ ଏହା ଆସେ ଯେ ଆମେ କ'ଣ କରିବୁ? ମନେ କରନ୍ତୁ, ସରକାର ଆମ ପାଇଁ କ'ଣ କରୁଛନ୍ତି କିମ୍ବା ଆମ ପୂର୍ବପୁରୁଷମାନେ ଆମ ପାଇଁ କ'ଣ କରିଛନ୍ତି, ସେ ସବୁ ଛାଡ଼ନ୍ତୁ। ବର୍ତ୍ତମାନ କଥା ହେଉଛି ଆମେ କ'ଣ କରିବୁ। ତାର ଗୋଟେ ଛୋଟ ଉଦାହରଣ ହେଲା ଯେମିତି ସଫାଇ ଅଭିଯାନ। ସଫାଇ ଅଭିଯାନ ତ ଚାଲିଛି, କିନ୍ତୁ ଆମେ ଆମ ଘରର ଚତୁଃପାର୍ଶ୍ୱରେ କିମ୍ବା ଆମେ ଏଇଠି ବସୁଛନ୍ତି, ଏଇଠି ସଫା ରଖୁଛୁ କି ନାହିଁ? ତ ଏଇ କଥାରୁ ଆରମ୍ଭ କରିକି ମୁଁ ମାତୃଭାଷା ଦିବସରେ ଏହା କହିବା ପାଇଁ ଚାହିଁବି ଯେ ମନେ କରନ୍ତୁ, ମୋର ଦୁଇଟି ପିଲା ଅଛନ୍ତି, ସେ ପିଲାମାନେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି। ମୋର କ'ଣ ଲକ୍ଷ୍ୟ ରହିଛି, ଆମ ଘରେ କ'ଣ ଆଶା କରିଛନ୍ତି, ସେଇ ଇଏରେ ସେମାନେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଓଡ଼ିଆ ଭାଷାରେ ଶିକ୍ଷା ଦେଇପାରିବି କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ବର୍ତ୍ତମାନ ଟାସ୍କ। ସିମିଲାରଲି ଆପଣମାନେ ବି ଆପଣଙ୍କ ପରିବାରରେ, ଆପଣଙ୍କ ବନ୍ଧୁବାନ୍ଧବରେ ଏସବୁ ଜିନିଷ ଫେସ୍ କରୁଥିବେ, ଯେଉଁଥିରେ ପିଲାଟି ଇଂରାଜୀ ମିଡ଼ିୟମରେ ପଢ଼ୁଥିବ, କିନ୍ତୁ ଯଦି ସେ ଓଡ଼ିଆରେ ନ ଶିଖିବ, ଓଡ଼ିଆ ନ ପଢ଼ିବ, ଓଡ଼ିଆ ନ ବୁଝିବ, ଓଡ଼ିଆରେ ନ କହିବ, ତାହେଲେ ଏଇଟା କଥା ମଧ୍ୟରୁ ପ୍ରଥମ କଥା ହେଲା ଏଇଆ ଯେ ଆଜି ବିଶ୍ୱ ମାତୃଭାଷା ଦିବସ। ଆମର ଯେଉଁ ଆମେ ଜନ୍ମ ହେଇଛୁ, ଯେଉଁ ଭାଷା ବ୍ୟବହାର କରୁଛୁ, ତାର ଉତ୍ତରୋତ୍ତର ଉନ୍ନତି ପାଇଁ ଯେଉଁ ସବୁ ସଂଗ୍ରାମ କରି ଆସିଛନ୍ତି ବହୁତ ଲୋକମାନେ, ତାକୁ ଆମେ ତାର ଅକ୍ଷୁଣ୍ଣ ରଖିପାରିବା ଏବଂ ଦୀର୍ଘସ୍ଥାୟୀ ରଖିପାରିବା ଏବଂ ସେ ବହୁତ ଲଢ଼େଇ କରି ଯେଉଁମାନେ ଆଜି ଏ ଭାଷାକୁ ସୁରକ୍ଷିତ କରିଛନ୍ତି, ସେଇ ବିଷୟରେ ଆମେ କିଛି ଆଲୋଚନା କରିବା ଏବଂ ବିଶ୍ୱ ମାତୃଭାଷା ଦିବସ ଯେମିତି ଆଗାମୀ ଦିନ ଭାବେ ପାଳନ କରାଯାଇପାରିବ, ଏ ବିଷୟରେ ମଧ୍ୟ ସମସ୍ତେ ଆଲୋଚନା କରିବା। ଏବଂ ମୁଁ ପୁରାତନ ବିଦ୍ୟାର୍ଥୀ ପରିଷଦର ସମ୍ପାଦକଙ୍କୁ ଆଗାମୀ କଥା ରଖିବା ପାଇଁ